ସରକାର କ'ଣ ବଦଳିଲା? ସେକ୍ରେଟେରିଏଟ୍ରେ ଏବେ ଖାଲି ଇସ୍ତଫା ଝଡ଼କୁ ଛୁଟି ମାଡ଼। ନବୀନ ସରକାରଙ୍କ ଅବସାନ ପରେ କ୍ଷମତାକୁ ଆସିଛି ବିଜେପି। ଏଯାବତ୍ ଗେରୁଆ ଦଳର ମୁଖ୍ୟମନ୍ତ୍ରୀ କିଏ ହେବ ଜଣାପଡ଼ିନି କି ବିଜେପିର ନେତା ମନ୍ତ୍ରୀ ଶପଥ ନେଇନାହାନ୍ତି। ଏପଟେ କିନ୍ତୁ ଆଇଏଏସ ଅଫିସର ମହଲରେ ଯେମିତି ଭିନ୍ନ ଏକ ମାହୋଲ ଦେଖାଦେଇଛି। ପ୍ରଥମେ ନବୀନଙ୍କ ପରାମର୍ଶଦାତା ସାଜି ସିଏମଓରେ ବସୁଥିବା ଅବସରପ୍ରାପ୍ତ ଦୁଇ ଆଇଏଏସ ଇସ୍ତଫା ଦେଇଥିଲେ, ଆଉ ଏବେ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ପତ୍ନୀ ତଥା ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ସୁଜାତା ଆର୍ କାର୍ତ୍ତିକେୟନ ଛଅ ମାସ ଛୁଟିରେ ଯାଇଛନ୍ତି। ଥରେ ନଜର ପକାନ୍ତୁ ସାଧାରଣ ପ୍ରଶାସନ ବିଭାଗର ଏହି ଅଫିସ ଅର୍ଡର ଉପରେ। ଅର୍ଥ ସଚିବ ସୁଜାତା କାର୍ତ୍ତିକେୟନ ନିଜ ଦଶମ ପଢୁଆ ଝିଅର ପ୍ରପର କେୟାର ପାଇଁ 180 ଦିନ ଛୁଟି ମାଗିଥିଲେ, ଯାହାକୁ ସାଧାରଣ ପ୍ରଶାସନ ବିଭାଗ ଗ୍ରହଣ କରିବା ସହିତ ଆସନ୍ତା 10 ତାରିଖରୁ ନଭେମ୍ବର 24 ପର୍ଯ୍ୟନ୍ତ ତାଙ୍କ ଛୁଟିକୁ ମଞ୍ଜୁର କରାଯାଇଛି। ଅର୍ଥାତ୍ ଆସନ୍ତା 10 ତାରିଖରେ ରାଜ୍ୟରେ ବିଜେପି ସରକାର ଶପଥ ନେବ, ଯାହାକୁ ଦେଖିବା ପାଇଁ ସୁଜାତା ସରକାରୀ ବାବୁ ମହଲରେ ରହିବେ ନାହିଁ। ବୋଧହୁଏ ଏହା ବି ଗୋଟିଏ ରଣନୀତି ହୋଇପାରେ, କିମ୍ବା ଆତ୍ମଭୟର ବି କାରଣ ହୋଇପାରେ। ସୁଜାତା ଭାବୁଥିବେ ତାଙ୍କୁ ନିର୍ବାଚନ ସମୟରେ ଯେମିତି ଅଡୁଆରେ ପକାଯାଇଥିଲା, ସେମିତି ବିଜେପି ସରକାର ଏବେ ହଇରାଣ କରିପାରେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।